ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଟି ଟୁ ନ୍ୟୁଜ୍ ଓଡ଼ିଆ। ଯଦି ଆପଣ ଓଡ଼ିଶାର ଜଣେ ମହିଳା, ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ ଆଉ ଯଦି ଆପଣ ଚତୁର୍ଥ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ଅଟେ। ଏ ଭିଡ଼ିଓରେ ଆମେ ଆଜି କିଛି ଏପରି ଖୁଲାସା କରିବାକୁ ଯାଉଛୁ, ଯାହା ସୁଭଦ୍ରା ହିତାଧିକାରୀ ଏବଂ ସୁଭଦ୍ରା ଲାଭାର୍ଥୀମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଗୋଟିଏ ବଡ଼ ସତର୍କବାଣୀ। ତେବେ ଆପଣ ଚତୁର୍ଥ କିସ୍ତିକୁ ଅପେକ୍ଷା କରିଛନ୍ତି କି? କଣ ଚତୁର୍ଥ କିସ୍ତି ଫେବୃଆରୀ ମାସରେ ମିଳିବ? କେଉଁ ତାରିଖରେ ଟଙ୍କା ଆସିବ? କାହାର ଟଙ୍କା ଅଟକି ପାରେ? ତେବେ କଣ କଲେ ଟଙ୍କା ନିଶ୍ଚିତ ମିଳିବ? ଏସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କର ଏକ ମହିଳା କେନ୍ଦ୍ରୀୟ ଯୋଜନା। ଏଥିସହିତ ଏହା ସାମାଜିକ ସୁରକ୍ଷା ଯୋଜନା ମଧ୍ୟ ଅଟେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଓ ମଧ୍ୟବର୍ଗୀୟ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଘର ଚଳାଇବାରେ ସାହାଯ୍ୟ କରିବା ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏହି ଯୋଜନାର ପ୍ରମୁଖ କାରଣ। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ କିସ୍ତି ଭିତ୍ତିକ ଟଙ୍କା ଦିଆଯାଉଛି। ଏ ପର୍ଯ୍ୟନ୍ତ ପ୍ରଥମ କିସ୍ତିରେ ସଫଳତାର ସହିତ 1,03,75,941 ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ସେପରି ଦ୍ୱିତୀୟ କିସ୍ତିରେ ଠିକ୍ ସମୟରେ 1,01,92,725 ମହିଳାଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ଯଦି ଆମେ ତୃତୀୟ କିସ୍ତି ଟଙ୍କା ଦେଖିବା, ତେବେ 96,57,955 ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ଏହି ତୃତୀୟ କିସ୍ତି ମିଳିବା ସମୟରେ କିଛି ମହିଳାଙ୍କ ଟଙ୍କା ଅଟକି ଯାଇଥିଲା। ହେଲେ ସବୁଠାରୁ ଏବେ ବଡ଼ ପ୍ରଶ୍ନ, ଚତୁର୍ଥ କିସ୍ତି ଟଙ୍କା କେବେ ମିଳିବ? ଏ ପ୍ରଶ୍ନକୁ ନେଇ ଏବେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଧରିଛି। ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ? କିଏ କିଏ କହୁଛନ୍ତି ଜାନୁଆରୀ ମାସରେ ନୂଆ ବର୍ଷର ଭେଟି ଦେବେ ସରକାର, ତ ଆଉ କିଏ କହୁଛନ୍ତି ଫେବୃଆରୀ ମାସରେ ଏ ଟଙ୍କା ମିଳିବ। ପ୍ରକୃତରେ ଏ ଟଙ୍କା କେବେ ମିଳିବ? ତେବେ ଆସନ୍ତୁ ଜାଣିବା। ବର୍ତ୍ତମାନ ମିଳିଥିବା ସୂଚନା ବା ସରକାରୀ ସୂଚନା ବିଭାଗୀୟ ତଥ୍ୟ ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଫେବୃଆରୀ ମାସରେ ମିଳିବା ପ୍ରାୟତଃ ନିଶ୍ଚିତ ଅଟେ, କାରଣ ବଜେଟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଲାଭାର୍ଥୀ ତାଲିକା ପ୍ରସ୍ତୁତ ରହିଛି। ଏଥିସହିତ ଡିବିଟି ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତେବେ ଫେବୃଆରୀ ମାସର ପ୍ରଥମ କିମ୍ବା ତୃତୀୟ ସପ୍ତାହରେ ଏହି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିପାରେ ବୋଲି ଆକଳନ ମଧ୍ୟ କରାଯାଇଛି। ତେବେ ଚତୁର୍ଥ କିସ୍ତି ପୂର୍ବ ଭଳି ସେଇମାନଙ୍କ ରାଶି ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ କରାଯିବ। କେହି କେହି ଭ୍ରମରେ ଅଛନ୍ତି ଟଙ୍କା ବଢିବ। ତେବେ ଏ ପର୍ଯ୍ୟନ୍ତ ଏପରି କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ଯେଉଁମାନେ ମଧ୍ୟ ଏଭଳି ଖବର ପ୍ରସାରଣ କରୁଛନ୍ତି, ସେ କଥାକୁ ଧ୍ୟାନ ନ ଦେବା ଉଚିତ, କାରଣ ସରକାରୀ ସୂଚନା ଅନୁସାରେ ଏ ପର୍ଯ୍ୟନ୍ତ କୌଣସି ଘୋଷଣା କରାଯାଇ ନାହିଁ କି ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ବଢିବ ବୋଲି। ଏପଟେ ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତେବେ ଆପଣଙ୍କର ଚତୁର୍ଥ କିସ୍ତି ଅଟକିପାରେ। ତେଣୁ ତୁରନ୍ତ ଆଧାର ଲିଙ୍କ କରିବା ନିହାତି ଜରୁରୀ। ସେହିପରି ବ୍ୟାଙ୍କ ଆକାଉଣ୍ଟ ଇନଆକ୍ଟିଭ, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଆକ୍ଟିଭ ଅଛି, ଆକ୍ଟିଭ ନାହିଁ, ତାହାହେଲେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଡିବିଟି ଆକ୍ଟିଭ କରାନ୍ତୁ, ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ ତାହା ଚେକ୍ କରାନ୍ତୁ, ଇ କେୱାଇସି ଭେରିଫାଏ କରାନ୍ତୁ ଏବଂ ଯୋଜନା ନାମରେ ଆସୁଥିବା ଏସଏମଏସ୍ କୁ ଧ୍ୟାନରେ ରଖନ୍ତୁ। ଏହି ସବୁ କାମ କଲେ ଟଙ୍କା ଅଟକିବା ସମ୍ଭାବନା ନିଶ୍ଚିତ ରହିବ ନାହିଁ।